ଗୋଟିଏ ଜାମୁକୋଳି ଗଛରେ ଗୋଟିଏ ମାଙ୍କଡ଼ ବାସ କରେ। ସେ ସବୁବେଳେ ଏକା ଏକା ସୁଆଦିଆ ଜାମୁକୋଳି ଖାଏ ଓ ସେ ମନେ ମନେ ଭାବେ, ମୋର ତ କେହି ବନ୍ଧୁ ନାହାନ୍ତି। ଠିକ୍ ସେହି ସମୟରେ ଗୋଟିଏ କୁମ୍ଭୀର ନଈରେ ପହଁରି ପହଁରି ଆସି ତାହା ଗଛ ନିକଟରେ ପହଞ୍ଚିଯାଏ ଓ ମାଙ୍କଡ଼ ତାହା ନିକଟକୁ ଗୋଟିଏ ଦୁଇ ପନ୍ଥା ଜାମୁକୋଳି ଫୋପାଡ଼ି ଦିଏ ଓ ତାହା ଖାଇ କୁମ୍ଭୀର ଖୁସି ହୋଇଯାଏ। ଖୁସି ହୋଇ ତାକୁ ମିତ୍ରତା କରିଦିଏ ଓ ତାକୁ ଗଛ ତଳକୁ ଡାକି ତା ପିଠିରେ ବସାଇ କୁହେ, ଆସେ ଆମେ ବୁଲିବାକୁ ଯିବା। ବୁଲିବାକୁ ନେଇଯାଇ ତାକୁ କହେ, ମଝି ନଈରେ କୁମ୍ଭୀର ତାର ଅସଲି ରୂପ ଦେଖାଇ ଦେଇ କହେ, ଆରେ ବୋକା, ମୁଁ ତ ତୋର କଲିଜା ଖାଇବାକୁ ଆଣିଛି। ତାପରେ ମାଙ୍କଡ଼ ଅସ୍ଥିର ହୋଇ କହେ, ଆରେ ମୁଁ ତ ମୋର କଲିଜା ଗଛ କୋରଡ଼ରେ ଛାଡ଼ିଦେଇ ଆଣିଛି। ତାହାପରେ କୁମ୍ଭୀର ପଛକୁ ବୁଲି ଗଛ ନିକଟକୁ ଆସେ। ମାଙ୍କଡ଼ ଚମ୍ପଟ ମାରି ଗଛ ଉପରକୁ ଚଢ଼ିଯାଏ। କଲିଜା ବିନା କ'ଣ ବଞ୍ଚି ହୁଏ? ଆମେ ଏଇଥିରୁ ଜାଣିଲେ ଯେ ବନ୍ଧୁ ସହିତ କେବେ ଶତ୍ରୁତା କରିବା ନାହିଁ। ଧନ୍ୟବାଦ।